ଦୀର୍ଘ ତିନି ବର୍ଷ ପରେ ଅନୁଷ୍ଠିତ ହେବ ପୌର ନିର୍ବାଚନ। ବିଭିନ୍ନ ରାଜନୈତିକ ଦଳ ଆରମ୍ଭ କରିସାରିଲେଣି ଅଙ୍କ କଷା। ସରକାରୀ ଦଳ ସହରର ମହିଳା ଭୋଟ ଓ ବିକାଶ ମୁଦ୍ଦାକୁ ପାଥେୟ କରି ଗଞ୍ଜାମ ଖଲିକୋଟ ଏନ୍ଏସିକୁ ହାତେଇବାକୁ ଅଣ୍ଟା ଭିଡ଼ିଥିବା ବେଳେ କଂଗ୍ରେସ ଦଳ ଏପର୍ଯ୍ୟନ୍ତ ଏନ୍ଏସି ନିର୍ବାଚନ ନେଇ ସମ୍ପୂର୍ଣ୍ଣ ଚୁପ୍ ହୋଇ ବସିଛି। ବିଜେପି ସହରରେ ତାର ସାଂଗଠନିକ ଦକ୍ଷତା ବୃଦ୍ଧି କରିବା ପାଇଁ କାଉନସିଲର ପ୍ରାର୍ଥୀଙ୍କୁ ଠାବ କରିବା ପାଇଁ ଉଦ୍ୟମ ଚଳାଇଛି। ଗତ ଦଶ ବର୍ଷରେ କ୍ଷମତା କନ୍ଦଳ ଖଲିକୋଟର ବିକାଶକୁ ଅନ୍ୟ ପଡ଼ୋଶୀ ପୌର ପରିଷଦ ତୁଳନାରେ ବହୁ ପଛରେ ପଡ଼ିଛି। ସେହିପରି ୱାର୍ଡ ସଂରକ୍ଷଣ ବହୁ ଆଶାୟୀଙ୍କ ପାଇଁ କଣ୍ଟା ସାଜିଛି। ତେବେ ୱାର୍ଡ ସଂରକ୍ଷଣର ପ୍ରଭାବ ପୌରପାଳ ଭୋଟ ଉପରେ ପଡ଼ିବାର ଆଶଙ୍କା ରହିଛି। ନଗରପାଳଙ୍କ ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ଖଲିକୋଟ ସମେତ ବିଭିନ୍ନ ପୌର ପରିଷଦମାନଙ୍କରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସୁନ୍ଦର ପରିବେଶ ପରିବେଷ୍ଟିତ ଏବଂ ସଂସ୍କୃତି ସମ୍ପନ୍ନ ଖଲିକୋଟ ସହର 1972 ମସିହାରେ ଗଠନ ହେଲା ଏବଂ ଏନ୍ଏସି ଗଠନ ପରଠୁ ଆଜି ଯାଏଁ ଯଦି ତୁଳନାତ୍ମକ ଭାବେ ଦେଖିବା ବିଭିନ୍ନ ଅଞ୍ଚଳ ସହିତ ବିଭିନ୍ନ ଏନ୍ଏସି ସହିତ ଖଲିକୋଟ ସେମିତି କିଛି ବିକାଶ ହୋଇନି। ଆପଣ ଦେଖିବେ ଶାସକ ଦଳ ଭିତରେ ଗୋଷ୍ଠୀ କନ୍ଦଳର ତା'ର ପ୍ରତିଫଳନ ହୋଇଛି। ଦଶ ବର୍ଷ ଭିତରେ ବାରମ୍ବାର ଚେୟାରମ୍ୟାନ୍ ବଦଳିବା ଯଦ୍ୱାରା କି ସ୍ଥିରତା ନଥିଲେ କୌଣସି ବିକାଶ ହୋଇପାରିବ ନାହିଁ। ସେହିଭଳି ନିୟମ ଥିଲା ପରୋକ୍ଷରେ ଅଧ୍ୟକ୍ଷଟା ନିର୍ବାଚିତ କରାହେଉଥିଲା, ସେଥିପାଇଁ କିଛିଟା ବାଧା ଆସୁଥିଲା। କିନ୍ତୁ ବର୍ତ୍ତମାନ ଏବେ ଯଦି ବିକାଶ କଥା କହିବା, ରାଜ୍ୟ ସରକାର ସେଥିପାଇଁ ରାସ୍ତା ପଥ ପରିଷ୍କାର କରିଦେଇଛନ୍ତି। ବର୍ତ୍ତମାନ ପ୍ରତ୍ୟକ୍ଷ ଭାବେ ଅଧ୍ୟକ୍ଷ ନିର୍ବାଚିତ, ଯେଉଁଟାକି ଖଲିକୋଟ ଏନ୍ଏସିର ବିକାଶ ପାଇଁ ଗୋଟେ ଭଲ ରାସ୍ତା ଫିଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ମଧ୍ୟରେ ଖଲିକୋଟ ଏନ୍ଏସିକୁ 50 ବର୍ଷ ହେବାକୁ ବସିଲାଣି। ତଥାପି ସହରରେ ବସ୍ଷ୍ଟାଣ୍ଡ, ଏକ ସ୍ମାର୍ଟ ରାସ୍ତା, ଜରାଜୀର୍ଣ୍ଣ ଟାଉନ୍ ହଲ୍ର ନିର୍ମାଣର ଆବଶ୍ୟକତା ରହିଛି। ଆରମ୍ଭ ହୋଇଥିବା ନିର୍ମାଣାଧୀନ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ସହ ସହରରେ ଶିକ୍ଷିତ ବେକାରଙ୍କ ପାଇଁ ଏକ ଦକ୍ଷତା ବିକାଶ କେନ୍ଦ୍ର ମାଧ୍ୟମ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଟାଉନ୍ ହଲ୍ରେ ଗଛ ଉଠି ଜଙ୍ଗଲ ସୃଷ୍ଟି ହୋଇସାରିଥିବା ବେଳେ କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହୋଇ ଜଙ୍ଗଲ ହୋଇସାରିଲାଣି। ବିଭିନ୍ନ ସମସ୍ୟା ମଧ୍ୟରେ ଖଲିକୋଟ ଏନ୍ଏସି ଗତି କରୁଥିବା ବେଳେ ଏଠାକାର ବାସିନ୍ଦା ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ପାନୀୟ ଜଳର ଅଭାବ, ଯାତ୍ରୀ ବିଶ୍ରାମଗାରରେ ପାନୀୟ ଜଳର ଅଭାବ, ଶ୍ମଶାନ ଗୃହ ନିର୍ମାଣ ଓ ଆଲୋକ ବ୍ୟବସ୍ଥା, ଯାତ୍ରୀ ବିଶ୍ରାମଗାରରେ ପରିସ୍ରାଗାର ଓ ପାନୀୟ ଜଳର ଅଭାବ, ଅନେକ ସ୍ଥାନରେ ଅଳିଆ ଆବର୍ଜନା ପଡ଼ି ରହୁଛି। ଅନେକ ହିତାଧିକାରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାରୁ ବଞ୍ଚିତ ଅଛନ୍ତି। ତାଙ୍କ ପିଲାପିଲା ହେଇଥିଲେ, ଦୁଇ ଭାଇ ଆଗ ଥିଲେ, ତାଙ୍କ ଆମେ ବିବାହ ହେଲୁ, ତାଙ୍କେ ତ ମରିଗଲେ, ଆମକୁ ତ ଘର ଦ୍ୱାର କିଛି କରୁନି, ଆଉ କ'ଣ କରୁ। ହଁ, ଜଣଉଛୁ ସରକାରୀ, କହୁଛ ତ ଦେବୀ ଦେଇଗଲୁଛ, କେଉଁଠି କାହିଁ ଦେଉନି ଆଜ୍ଞା, ଆମେ ଭଗା କୁଡ଼ିଆରେ ପଡ଼ିଛୁ ଆଉ। କେଉଁ ଲୋକ ନୂତନ ଭାବରେ ଅଧ୍ୟକ୍ଷ ଦେଖିବା ପାଇଁ ନିର୍ବାଚିତ, ପ୍ରତ୍ୟକ୍ଷ ନିର୍ବାଚନ ଆଗକୁ ଆସିବାକୁ ଯାଉଛି। ଏହି ପ୍ରତ୍ୟକ୍ଷ ନିର୍ବାଚନରେ ଖଲିକୋଟ ଲୋକ ଉତ୍ତମ କୁଣ୍ଡଟ ଦେଖି ନିଶ୍ଚିତ ରୂପେ ବହୁମତ ଦେଇ ସେମାନଙ୍କୁ ଖଲିକୋଟର ବିକାଶକୁ ତ୍ୱରାନ୍ୱିତ କରିବେ ନିଶ୍ଚିତ ଭାବରେ। ଯଦି ମୋର ରିଜର୍ଭେସନ୍ ମୋ ସପକ୍ଷରେ ଆସେ, ମୁଁ ନିଶ୍ଚିତ ଭାବରେ ଖଲିକୋଟର ଜନସାଧାରଣଙ୍କୁ ମୋର ସେବା ଯୋଗାଇବି, ଏହି ଖଲିକୋଟର ଉନ୍ନତି କରିବା ପାଇଁ ନିଜକୁ ଜଳାଞ୍ଜଳିତ କରିବି। ବିକାଶ ତ କହିବାକୁ ଗଲେ ପୁରା ଶୂନ ଆଉ, କାହିଁକିନା ଦଶ ବର୍ଷ ଭିତରେ ପାଞ୍ଚଟା ଚେୟାରମ୍ୟାନ୍ ହେଉଛନ୍ତି, ତାଙ୍କେ ପଦବୀ ଆଶାୟୀ, ଇଆଡ଼େ କାମ ପାଇଁ କ'ଣ କିଏ ଆଶାୟୀ କରୁଛନ୍ତି କି, ସେଠି କାମ କ'ଣ ଶୂନ ହୋଇଯାଉ। ତାଙ୍କର ଦରକାର ଚେୟାରମ୍ୟାନ୍, ତାଙ୍କେ ଚେୟାରମ୍ୟାନ୍ ହେଇକି ଠିଆ ହୋଇପଡ଼ିଲେ, ସେଠି କାମ କ'ଣ। ଆମ ଗାଁରେ ଦେଖେ ରାସ୍ତା ସବୁ ଚାରିଆଡ଼େ ଖାଲ ଖମା, ପାଣି ପାଇଁ ପାଇପ୍ ବିଛା ହେଇଛି, ପାଣି ଘରକୁ ପାଣି ସପ୍ଲାଏ ହେଉନି। ମଶାଣି ଘର 10-15 ବର୍ଷ ତଳେ ଯେଉଁ ପୁନାଦି ପଡ଼ିଥିଲା, ସେ ପୁନାଦି ଉପରେ ଗଛ ଚଢ଼ିଗଲାଣି, ତଥାପି ମଶାଣି ଘରଟିଏ ମଧ୍ୟ ହୋଇପାରୁନି। ଆଉ ସବୁ ପ୍ରକାର ଅବ୍ୟବସ୍ଥାରେ ଆମେ ଚଳୁଛୁ, ଆମେ ସହରାଞ୍ଚଳ ହୋଇକରି ପଞ୍ଚାୟତରୁ ଆହୁରି ହିନ୍ଦୁମାନରେ ଚଳୁଛୁ। ନିର୍ବାଚନ ଯେତେ ପାଖେଇ ଆସୁଛି, ନେତା ଓ ଜନତାଙ୍କ ମନରେ ସେତେ ଅଧିକ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କ୍ଷମତା ଲୋଭରେ ପୂର୍ବରୁ ହୋଇଥିବା ଘଟଣା ଯେପରି ଭବିଷ୍ୟତରେ ପୁନରାବୃତ୍ତି ନ ହୁଏ, ତାକୁ ନେଇ ଏନ୍ଏସି ବାସିନ୍ଦାଙ୍କ ମନରେ ଲାଗି ରହିଛି ଦ୍ୱନ୍ଦ୍ୱ। ଗଞ୍ଜାମ ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।